ହ୍ୟାଲୋ, ଆଜି ପଢ଼ିବା ଆମେ କ୍ଷେତ୍ରଫଳ ବିଷୟରେ। ଆମେ ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ କି ପରିମିତି ସାଧାରଣତଃ ତିନୋଟି ପରିମାପ ବିଷୟରେ ଆଲୋଚନା କରିଥାଏ। ଗୋଟେ ହେଉଛି ଯେଉଁଟାକୁ ପେରିମିଟର ବା ପରିସୀମା ଯାହା ବିଷୟରେ ଆମେ ଆଲୋଚନା କରିସାରିଛେ। ଅନ୍ୟଟି ହେଉଛି କ୍ଷେତ୍ରଫଳ ଯାହାକୁ ଆମେ ଏରିଆ କହୁ, ଆଜିର ଆଲୋଚନାରେ ମୁଁ ବହୁତ ଜାଗାରେ ଶବ୍ଦ କ୍ୟାପିଟାଲ ଲେଟର ଏର ବ୍ୟବହାର କରିବି, ଯାହାର ଅର୍ଥ ହେଉଛି କ୍ଷେତ୍ରଫଳ ବା ଏରିଆ। ତୃତୀୟଟି ହେଉଛି ଘନଫଳ ବା ଆୟତନ, ଯାହା ଆମ ପରବର୍ତ୍ତୀ ଆଲୋଚନା ଯାକରେ ଆମେ ଦେଖିବା। ତ ପ୍ରଥମତଃ ପରିସୀମା ଭଳିଆ କ୍ଷେତ୍ରଫଳ ବି ଗୋଟିଏ ଆବଦ୍ଧ କ୍ଷେତ୍ର ପାଇଁ ହିଁ ବାହାର କରାଯାଏ। ଯେମିତିକି ଆମେ ଆଲୋଚନା କରୁଥିଲେ ଆବଦ୍ଧ କ୍ଷେତ୍ର କ'ଣ, ଯଦି ମୁଁ ଏଠି କିଛି ଗୋଟେ କ୍ଷେତ୍ର ଅଙ୍କନ କଲି, ଯଦି ମୁଁ ଯେକୌଣସି ବିନ୍ଦୁରୁ ବାହାରି ଯଦି ପୁଣି ଥରେ ସେଇ ବିନ୍ଦୁକୁ ମୁଁ ପହଞ୍ଚିପାରେ, କିଛି ରାସ୍ତା ଅତିକ୍ରମ କରି ପୁଣି ସେଇ ବିନ୍ଦୁଟିରେ ପୁଣି ଥରେ ପହଞ୍ଚିପାରେ, ଦେନ୍ ସେମିତିଆ କ୍ଷେତ୍ରକୁ ଆମେ ଆବଦ୍ଧ କ୍ଷେତ୍ର କହିଥାଉ। ଯେମିତିକି ଆମେ ତ୍ରିଭୁଜ ହେଉ କିମ୍ବା ଆୟତ କ୍ଷେତ୍ର ହେଉ, ବର୍ଗକ୍ଷେତ୍ର, ବିଭିନ୍ନ ପ୍ରକାର ଆବଦ୍ଧ କ୍ଷେତ୍ର ଅଛି। ସୋ କ୍ଷେତ୍ରଫଳ କ'ଣ କରେ, ସେଇ ଆବଦ୍ଧ କ୍ଷେତ୍ରଟି କେତେ ଜାଗା ଅଧିକାର କରେ ତା ବିଷୟରେ ସେ ପରିମାପ କରିଥାଏ। ମାନେ ଯଦି କହିବାକୁ ଗଲେ, ଯଦି ମୁଁ ଦୁଇଟି ଏଠି ଚିତ୍ର ଅଙ୍କନ କଲି, ଯଦି ଆମକୁ ପଚରାଯାଏ କେଉଁ ଚିତ୍ରଟି ଅଧିକ ଜାଗା ଅଧିକାର କରିଛି, ଦେନ୍ ନିଶ୍ଚିତ ଭାବେ ଏ ଦ୍ୱିତୀୟ ଚିତ୍ରଟି ଆମେ ଦେଖିକି କହିପାରିବା କି ହଁ, ଏଥିରେ ଅଧିକା ଜାଗାକୁ ସେ ଆବଦ୍ଧ କରିଛି। ତେବେ କେତେ ଜାଗାକୁ ଆବଦ୍ଧ କରିଛି ସେଇ ଜିନିଷଟାର ପରିମାପକୁ ଆମେ କ୍ଷେତ୍ରଫଳ କହିଥାଉ, ଗୋଟେ କ୍ଷେତ୍ରର କ୍ଷେତ୍ରଫଳ କହିଥାଉ। ତେବେ ଇଏ ତ କିଛି ଆକୃତି ଗଲା, ମୁଁ ପ୍ରଥମତଃ ଆରମ୍ଭ କରିବି ଗୋଟେ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର କ'ଣ ଆମେ ଜାଣିଛେ କି, ଯଦି କୌଣସି କ୍ଷେତ୍ରର ଯଦି ଦେଖାଯାଉନି ବର୍ଗକ୍ଷେତ୍ର ଭଳିଆ, ପୁଣି ଥରେ କରିଦିଏ ବର୍ଗକ୍ଷେତ୍ର, ମନେକର ଇଏ ହଉ ଗୋଟେ ବର୍ଗକ୍ଷେତ୍ର, ତେବେ ଦୁଇଟି ବାହୁ ଏ, ତେବେ ଆମେ ଏମିତି ବି କହିପାରିବା, ଯଦି ତମେ ଦେଖିଥାଅ ଯେ ପଛରେ ଗୋଟେ ଛୋଟ ଛୋଟ ବର୍ଗକ୍ଷେତ୍ର ବି ଅଛି, ଯେମିତି ଏଇଟି ଓକେ। ଯଦି ମୁଁ ପଚାରେ ଏଇ ବର୍ଗକ୍ଷେତ୍ର ଯାହାର ଦୁଇଟି ବାହୁ ମାନେ ପ୍ରତ୍ୟେକ ବାହୁ ଏ, ତା ମଧ୍ୟରେ କେତୋଟି ଛୋଟ ବର୍ଗକ୍ଷେତ୍ର ଅଛି, ତମେ ସିଧାସଳଖ କାଲକୁଲେଟ୍ କହିପାରିବ, ନିର୍ଣ୍ଣୟ କରିପାରିବ ଯେ 25 ଠିକ୍ ଅଛି। ଯଦି ମୁଁ ଏ ପ୍ରତ୍ୟେକ ଛୋଟ ବର୍ଗକ୍ଷେତ୍ରର ଯେମିତିକି ମାନ୍ୟ କି ଗୋଟେ ଗୋଟେ ବାହୁ ମାନଙ୍କର ଏକ ଏକକ, ଯେହେତୁ ମୁଁ ଜାଣିନି ବାହୁ ଯାକ ସେଣ୍ଟିମିଟର ବା ମିଟର ବା ଯାହା ବି କିଛି ହେଇପାରେ, ମୁଁ କିଛି ନେଲି ମନେକର ଏକକ, ତେବେ ଏହାର କ୍ଷେତ୍ରଫଳକୁ ମୁଁ ଏକ ବର୍ଗ ଏକକ କହିବି, ଯାହାକୁ 1 square distance। ମାନେ ଡିଷ୍ଟାନ୍ସ ଯଦି ଆମେ ସେଣ୍ଟିମିଟର ବ୍ୟବହାର କରିବା, ତେବେ ଏଇଟା ହେବ 2 square centimeters। ଯଦି ଆମେ ଡିଷ୍ଟାନ୍ସ ମିଟର ବ୍ୟବହାର କରିବା, ଏଇଟା ହେବ ଯେମିତି ସେଣ୍ଟିମିଟର ସ୍କୋୟାର୍କୁ ଆମେ ଏମିତି ବି ଲେଖୁ, ଯଦି ଆମେ ଡିଷ୍ଟାନ୍ସକୁ ମିଟର ଲେଖିବା, ତେବେ ସେ ହେବ ମିଟର ସ୍କୋୟାର। ତେବେ ପ୍ରଶ୍ନ କ'ଣ ହେଲା, ଏଇ ବର୍ଗକ୍ଷେତ୍ର ମନେକର ଏଇ ବର୍ଗକ୍ଷେତ୍ର ଚାରୋଟି ବାହୁ ମନେକର ଏ ବି ସି ଡ଼ି ହୁଏ, ତେବେ ଏ ବି ସି ଡ଼ି ବର୍ଗକ୍ଷେତ୍ର ଭିତରେ କେତୋଟି ଛୋଟ ବର୍ଗକ୍ଷେତ୍ର ଅଛି, ଯେମିତିକି ଇଏ ରହିଲା ଛୋଟ ବର୍ଗକ୍ଷେତ୍ର। ତେବେ ଆମେ କ'ଣ ଦେଖିଲେ, ପ୍ରତ୍ୟେକ ବାହୁ ଏଠି ଯେହେତୁ 5 ଏକକ ଓକେ, ଯେହେତୁ ପ୍ରତ୍ୟେକ ବାହୁ ଏଠି 5 ଏକକ, ଆଉ ଆମେ ଯଦି ଗଣି ଦେଖୁଛେ ଯେ ତା ଭିତରେ 25 ଛୋଟ ଛୋଟ ବର୍ଗକ୍ଷେତ୍ର ଅଛି, ତେବେ ଆମେ କହିପାରିବା କି ବଡ଼ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ ଆମେ 5 × 5 = 5 = 25 କହିପାରିବା। ତେବେ ଆମେ ଆଲୋଚନା କଲେ କ୍ଷେତ୍ରଫଳ ତା ଭିତରେ କେତେ ଜାଗା ଅଧିକାର କରେ ତା ବିଷୟରେ ଆମକୁ ଜଣାଇଥାଏ। ତେବେ ଆମେ ଗୋଟେ ବଡ଼ ବର୍ଗକ୍ଷେତ୍ର ନେଲେ, ତା ଭିତରେ ଦେଖିଲେ କି ଗୋଟେ ଛୋଟ ବର୍ଗକ୍ଷେତ୍ରକୁ ଆମେ ଗୋଟେ ଏକକ ହିସାବରେ ବ୍ୟବହାର କଲେ, ଯେମିତିକି ଗୋଟେ ପ୍ରତ୍ୟେକ ଛୋଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କିଛି ଗୋଟେ ବର୍ଗ ଏକକ ହେଉ, ଆମେ ତାକୁ ବ୍ୟବହାର କରିକି ଗୋଟେ ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳକୁ ଆମେ ଦେଖିବା 25 ବର୍ଗ ଏକକ। ଯଦି ମୁଁ ଏହାକୁ 5 ଏକକୁ ଯଦି 5 centimeters ଲେଖେ, ତାହା ହେଇଯିବ 25 centimeters square। ତ ସାଧାରଣତଃ ଆମେ ଅନ୍ୟ ଯେତେଗୁଡ଼ିକ ଆକୃତି, ଯେମିତିକି ଆୟତକ୍ଷେତ୍ର ହେଉ, ତ୍ରିଭୁଜ ହେଉ, କିମ୍ବା
वृत्त हो बा एलिप्स हो सबुति आम क्षेत्रफल परवर्त आलोचन आम देखा किंतु प्रत्येक जगह तुम पाइब कि गोटे वर्ग एकक व्यवहार होता कारण क्षेत्रफल एकक हूँ स्क्वायर सेंटीमीटर बा स्क्वायर मीटर ओके तेज तुम सब बेले एमती देख पार कि जितेबाला मन कर कहला गोटे आयत क्षेत्र उदाहरण आयत क्षेत्र यह गोटे आयत क्षेत्र पुणि थे तुम देख पार जे ये आयत क्षेत्र मन कर प्रत्येक बाहू हो एक दुई तीन चार पाँच छः सात आठ नौ मन कर या हो नौ एकक या हो मन कर चार एकक तो प्रश्न एमती हो पारे कि यही आयत क्षेत्र मध्य कतोटी छोटिया वर्ग क्षेत्र अच्छी आम जदि गणी देखिबा छत्तीसटी थिबो छत्तीसटी जहाँ आम सीधा सड़क जदि आम नौ गुण चारि करिबा तेबे पाइपरिबा छत्तीस तेबे जदि प्रत्येक छोट वर्ग क्षेत्र एकक मु कहबि जार क्षेत्रफल एक वर्ग एकक तेबे आयत क्षेत्र क्षेत्रफल हम के छत्तीस वर्ग एकक ठीक अच्छे तेरे आम सब प्रश्न बुझे पारे कि गोटे बड़ क्षेत्र भितर एमती कतोटी छोट छोट स्क्वायर बा वर्ग क्षेत्र रही पार जदि आम से छोट स्क्वायर रो एरिया क्षेत्रफल को आम गोटे एकक हिसाब से व्यवहार करूँ तेरे आम देखिले गोटे आयत क्षेत्र क्षेत्रफल सूत्र है केवल तार दुईट बाहर दैर्घ्य गुणफल सहित सामान जो कि आशा कर तुम निश्चय जान थो तेरे तृतीय क्षेत्रटी हूँ बहुत भाव साधारण व्यवहार करमती गोटे समकोणी त्रिभुज मन कर गोटे समकोणी त्रिभुज नि समकोणी त्रिभुज तेरे ये समकोणी त्रिभुज क्षेत्रफल के बाहर करवा कि मन कर समकोणी त्रिभुज हो ए बी आउ सी तेरे प्रश्नटी जदि सेपरी क्या भितर कतोटी छोट छोट वर्ग क्षेत्र अच्छी तेरे हम देखिए कतोटी वर्ग क्षेत्र मानने ठीक भाव मान संपूर्ण भावना पूरा भितर अच्छी ना पूरा बाहर अच्छी कि प्रश्नटी को अगर सहज उपाय देखिपर जदि ये जिनसटी एमती करदे बर्तमान कौन है गोटे आयत क्षेत्र हो गल एवं ए सीटा हूँ ये आयत क्षेत्र कर्ण जदि मुझे ए बी या सी डी कहदे एवं आमे जदि त्रिभुजर सर्वसम व्यवहार करवा तो आम देखा जे दुईट त्रिभुज जी मन कर प्रथम त्रिभुज यह द्वितीय त्रिभुज दुईट सर्वसम त्रिभुज तेज जमीती निश्चय शिखित कि सर्वसम त्रिभुजर कण कण गुण थाए तेब यार बाहू भी सामान पुणी जेहेतु गोटे कर्ण गोटे अगर कण जाक भी सामान दुईट सर्वसम त्रिभुज तेज आम एमती कहींपर यही आयत क्षेत्र क्षेत्रफल हूँ दुईट जेहेतु सर्वसम त्रिभुज त्रिभुजर क्षेत्रफल समष्टि सहित सामान तेरे मुझे लिखिल कौन ए बी सी डी जहाँ हूँ आयत क्षेत्र हूँ दुई गुणन ए बी सी त्रिभुज ये ए बी सी डी हूँ चतुर्भुज ए बी सी हूँ त्रिभुज कहीं ए बी सी नहीं बोली कारण मुझे जानी ए बी सी आउ ए सी डी दुईटा सेम त्रिभुज तेरे आमको दरकार था कौन यही समकोणी त्रिभुज क्षेत्रफल आम सीधा सड़क भाव पाइपर ए बी सी क्षेत्रफल क्षेत्रफल हाफ इंटु आयत क्षेत्र क्षेत्रफल आयत क्षेत्र क्षेत्रफल जोटा आम प्रथम देखते कि जहाँकि दुईट बाहूर दैर्घ्य गुणन सहित सामान तेरे ये जी देखा दुईट बाहूर दैर्घ्य के मनकर हाफ बी सी दैर्घ्य गुणन ए बी दैर्घ्य तेरे गोटे समकोणी त्रिभुज पाइले यह हूँ तार क्षेत्रफल सूत्र ये गोटे छोटिया स्वीकार्य आम व्यवहार करचे जहाँ तुम बहरे देखि ना कौन जदि आम जेकोसी गोटे आबद्ध क्षेत्र नवा जेकोसी गोटे आबद्ध क्षेत्र नवा से आबद्ध क्षेत्र को आम जदि विभिन्न क्षेत्र अन्य आबद्ध क्षेत्र में भाग करवा जमीक विभिन्न भाग मुझा सठिक भाव कि विभाजन करनी जस्ट खाली कह ची मन कर वन टू थ्री फोर फाइव
6, 7 ଏଠି ସାତଟି ଆବଦ୍ଧ କ୍ଷେତ୍ର ଅଛି। ଆମେ ସବୁବେଳେ କହିପାରିବା କି ଏ ବଡ଼ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ଏଇ ଛୋଟ ଛୋଟ ସାତ ଗୋଟି ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ସେ ସମାନ, ଏହା ଗୋଟେ ସ୍ୱୀକାର୍ଯ୍ୟ। ଆଉ କ୍ଷେତ୍ରଫଳ ସବୁବେଳେ ଗୋଟେ ଧନାତ୍ମକ ବାସ୍ତବ ସଂଖ୍ୟା ହୋଇଥାଏ। ମାନେ ତୁମେ ହୁଏତ କେତେବେଳେ ଶୁଣିଥିବ କି କ୍ଷେତ୍ରଫଳ ଗୋଟେ କ୍ଷେତ୍ରର ଯାହାକି ଗୋଟେ ନେଗେଟିଭ୍ ନମ୍ବର କହିକି ନୁହଁ, ତା ସବୁବେଳେ ପଜିଟିଭ୍ ହୁଏ, ତୁମେ କଦାପି ଶୁଣିନଥିବ ସେ, ଆଉ ସବୁବେଳେ ସେ ଗୋଟେ ବାସ୍ତବ ସଂଖ୍ୟା ହୁଏ। ଏହା ହେଉଛି ଗୋଟେ ସ୍ୱୀକାର, ଯାହା ମାନି ନେଉ କି ଗୋଟେ ପ୍ରତ୍ୟେକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଗୋଟେ ଧନାତ୍ମକ ବାସ୍ତବ ସଂଖ୍ୟା। ଏବଂ ଆମେ ଯେମିତି ତା'ର ଏକକ ବିଷୟରେ ପଢ଼ିଲେ, ଯେଉଁଟାକି ଆମେ ଦେଖିଲେ କି ଆମେ ଗୋଟେ ଛୋଟ ବର୍ଗକ୍ଷେତ୍ର ସବୁବେଳେ ନେଇପାରିବ, ସେ ବର୍ଗକ୍ଷେତ୍ରର ବାହୁର ଏକକ ଅନୁସାରେ ଆମେ ସବୁବେଳେ ଦେଖିପାରିବା କି ସେଇ ମନେକର ବାହୁର ଏକକ ମନେକର ସେଣ୍ଟିମିଟର ଅଛି, ତାହେଲେ ବର୍ଗ ସେଣ୍ଟିମିଟର ବା ବର୍ଗ ମିଟର ବା ବର୍ଗ କିଲୋମିଟର ସେସବୁ ହେଲା କ୍ଷେତ୍ରଫଳର ଏକକ। ଆଉ ଯଦି ବା ଏ ସୂତ୍ର ମନେ ରଖିବାର ବିଶେଷ ଆବଶ୍ୟକତା ନାହିଁ, ତେଣୁ ସବୁବେଳେ ଯଦି ଜାଣିଛ କି କ୍ଷେତ୍ରଫଳ କ'ଣ ପରିମାପ କରେ, ଆମେ ଏଇ ଯେମିତିକି ବର୍ଗକ୍ଷେତ୍ରରୁ ଆୟତ କ୍ଷେତ୍ରରୁ ସମକୋଣୀ ତ୍ରିଭୁଜ ଗୋଟେ ପରେ ଗୋଟେ ଆମେ ଭାବି ସବୁବେଳେ ଆମେ ସୂତ୍ର ନିଜେ ନିଜେ ବାହାର କରିପାରିବା। ତେବେ ଆଜିର ଆଲୋଚନା ଆମେ ଏତିକି ରଖିବା, ପରବର୍ତ୍ତୀ ଆଲୋଚନା ଯାକରେ ଆମେ ଦେଖିବା କି ଅନ୍ୟାନ୍ୟ ତ୍ରିଭୁଜ ଯେମିତିକି ସମବାହୁ ତ୍ରିଭୁଜ କିମ୍ବା ଯେକୌଣସି ତ୍ରିଭୁଜରେ କି କିଛି ସେମିତି ସମବାହୁ କି କିଛି ଗୋଟେ ନିର୍ଦ୍ଦିଷ୍ଟ ନାହିଁ, ସେଗୁଡ଼ାର କ୍ଷେତ୍ରଫଳ କେମିତି ବାହାର କରିବା, ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାର କରିବା, ସେସବୁ ଆମେ ପରବର୍ତ୍ତୀ ଆଲୋଚନାରେ ଦେଖିବା।